చావచ్చాలి అయిన తర్వాత ఒక ఆరి పంటని మోదకి పరిణమవుతుంది. వచ్చింది ఏషో విరోధి దళంతో చక్రాంతో ఆయన శ్రీలోగ్రామ మంగళాభిద్ర పుష్టి మధ్య ఉపభోక్తే పరిపాలన ¡Vos tenés para ir a hacerlo!
ନିଶ୍ଚୟ ପାରିବେ ଦୁଇ ସାର୍ ମୋ ମନ କହୁଛି ମାନେ ଆପଣ ନିଶ୍ଚୟ ପାରିବେ ମୁଁ ସତ କହୁଛି ସାର୍ ଆପଣ ଯଦି ବସି ମୋ ପାଇଁ ଜୀବନ କରି ତୁମେ ପ୍ରମାଣ କରିଦେବେ ନା ତାହେଲେ ମୁଁ ଏକା ନୁହଁ ମୋର ବି ଗୋଟେ ବିଧବା ଭଉଣୀ ଅଛି ମୁଁ ତାକୁ ଆପଣ ପାଖକୁ ନେଇ ଆସିବି ମୁଁ ତାକୁ ଏଇଠି ସମସ୍ତଙ୍କ ସାମ୍ନାରେ ଆପଣଙ୍କୁ ଭେଟି ଦେଇଦେବି তো এসপি সাহেব বেচিত করিব মারতে নিয়ে আছে ভাই ভাই বাবা কথা নিয়ে শুনবে তো তোমার নিজের ভাবুছরা এমন কি জড়ে বিন্দু নিজের নুহতে ভাই কেবল তোর স্বার্থ পাউছতে বলে তোতে মুন্ডরে মুন্ডে কি রক্ষিছতি আর স্বার্থ সরিবার পরে সেই মানে কই না পরে তাকে কোন তাকে পার করে যাবে ভাই মু তো পৌড়িল এবার কথা বলতে যে ଆପଣ ମନ ସାଥି ହେଇଗଲା ପରେ ମୋତେ କାଲି ଫୋନ୍ ଟା କରିଦେବି ଏଇଟା ପାଣିରେ ପାଣିରେ ନେଇ କଲିକତା ସୁନା ଗଛରେ ସେଲ୍ କରିଦେବି ଚଣ୍ଡାଳି ଅଧଘଣ୍ଟ ପାଇଁ ଔଷଧ ଦେଇଯାଇଥିଲି ଆମ ଏମ୍ପି ଟିକେଟ୍ ଫାଇନାଲ ସ୍ତ୍ରୀ ନା ଶତ୍ରୁ ସ୍ତ୍ରୀଙ୍କ ଦରକାର ଦେଖ ମୋ ହାତ ଜୋଡ଼ୁଛୁ ମୋ କଥା ରାଜି ହେଇଛା ବୁଝେ ଏଠି କେହି ନାହାନ୍ତି ଯେ ଦରକାର ପଡ଼ିବ ନାହିଁ ତ ଗୋଟଳ କରି ମୁଁ ଭାରି ଖତରନାକ ତୁ ଜାଣିନି ସିଦ୍ଧାର୍ଥ ଟିକେ କହିବି କହ ଯିବୁ ନା ଫାଇନାଲ ଯିବୁନି ଏମ୍ପି ଟିକେଟ୍ଟା ମିଳିବ ସବୁ ଭୁବନେଶ୍ୱର କ୍ୱାର୍ଟର ମିଳିବ ଆମେ ଭୁବନେଶ୍ୱର ରହିବା କ'ଣ କହୁଛୁ କରାଯାଇଛି ଆମ କଥା ଯିବୁନି ଭିତରେ କ'ଣ ଖେଚି ଦେଉଛୁ ସବୁଦିନ ପାଇଁ ବନ୍ଦ ହେବା ଦରକାର